ମୃତ୍ୟୁରୁ ଚିଠି ଗଲାପରେ ସ୍ୱର୍ଗରୁ ଆସିଛନ୍ତି ଯମ। ରାସ୍ତାପରେ ବୁଲୁଛନ୍ତି, ହେଲମେଟ୍ ନ ପିନ୍ଧିଲେ କି ଟ୍ରାଫିକ୍ ନିୟମ ନ ମାନିଲେ ସାଙ୍ଗରେ ଯମପୁରକୁ ନେଇଯିବାକୁ ଚେତାବନୀ ଦେଇଛନ୍ତି। କମିଶନରେଟ୍ ପୋଲିସର ସଡ଼କ ସୁରକ୍ଷା ସପ୍ତାହ ପାଳନ ବେଳେ ଭୁବନେଶ୍ୱର ଏଜି ଛକରେ ଆଜି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ସଡ଼କ ସୁରକ୍ଷାକୁ ନେଇ ଆଜି ଟ୍ରାଫିକ୍ ଥାନା ପରିସରରେ ସଚେତନତା ଶିବିର କରାଯାଇଥିଲା। ଏଥିରେ ଓଡ଼ିଆ ଅଭିନେତା ସବ୍ୟସାଚୀଙ୍କ ସହିତ ଅଭିନେତ୍ରୀ ଶୀତଲ, ଏଲିନା, ଡାନ୍ସର ଶୈଳେନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ସ୍ୱାଗତ କରିବା ସହିତ ସଡ଼କ ସୁରକ୍ଷା ନେଇ ସଚେତନ କରିଥିଲେ। ଲୋକମାନଙ୍କୁ ମେସେଜ ଦେଉଛି ଏଇଆ ଯେ ଆପଣ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଟ୍ରାଫିକ୍ ରୁଲ୍ ମାନନ୍ତୁ, ଆପଣଙ୍କ ପରିବାରକୁ ସୁରକ୍ଷା ଦିଅନ୍ତୁ, ସୁରକ୍ଷିତରେ ରୁହନ୍ତୁ, ଆପଣ ନିଜେ ସୁରକ୍ଷିତ ରହିବା ହିସାବରେ ପରିବାରକୁ ବି ସୁରକ୍ଷିତ ରଖନ୍ତୁ। ଖୁସିର କଥା ଯେ ଆମ ସାଙ୍ଗରେ ଓଡ଼ିଆ ସିନେମା ଜଗତର ନାମୀ ଦାମୀ ତାରକା ସବ୍ୟସାଚୀ, ଏଲିନା, ଶିବାନୀ, ଦିବ୍ୟା, ଶୈଳେନ୍ଦ୍ର ଇଏ ସବୁ ଯୋଡ଼ି ହେଇଛନ୍ତି। ସେମାନେ ଏଇଠି ଛକରେ ଠିଆ ହେଇ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ସଡ଼କର ନିୟମ ମାନି ଚଳନ୍ତୁ, ଓଭରସ୍ପିଡ଼ କରନ୍ତୁନି। ଏଇ ଯେଉଁ ବାର୍ତ୍ତା ସେମାନଙ୍କ ମାଧ୍ୟମରେ ଆମେ ଚାହୁଁଛୁ ଯେ ପୁରା ଜନସାଧାରଣଙ୍କ ପାଖରେ ପହଞ୍ଚୁ। ସିନେମା ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରୁ, ନିହାତି ଭାବରେ ମୋର ଆଗାମୀ କୌଣସି ସିନେମାରେ ମୁଁ ଟ୍ରାଫିକ୍ର ଗୋଟେ ରୁଲ୍କୁ ନେଇକି କିଛି ନା କିଛି ଗୋଟେ ସିକ୍ୱେନ୍ସ ରଖିବି ଯାହା ଆହୁରି ଲୋକଙ୍କୁ ଅଧିକା ତତ୍ପର କରାଇବ। ଆଉ ଆମେ ସମସ୍ତେ ଚାହିଁଲେ ନିଶ୍ଚିତ ଭାବେ ସଡ଼କରେ ଯେତିକି ଜୀବନ ଯାଉଛି ସେତିକି ଜୀବନରୁ ଅନ୍ତତଃ କିଛି ସଂଖ୍ୟା ଆମେ କମ୍ କରିପାରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।